Golbom! ବର୍ଷାରେ ଭିଜିଭିଜି ଶ୍ରାବଣ ଶେଷ ସୋମବାରରେ କାଉଡ଼ିଆଙ୍କ ପଦଯାତ୍ରା। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଭୋଲେବାବାଙ୍କ ଭକ୍ତଙ୍କ ପାଇଁ ଆଜିର ଦିନର ମହତ୍ତ୍ୱ ଢେର ଅଧିକ। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିଲାଗି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ ବୋଲବମ୍ ଭକ୍ତମାନେ ରବିବାର ଦିନଠାରୁ ଇନ୍ଦ୍ରାବତୀ ଓ ଚିକ୍ଲି ନଦୀଘାଟରେ ବୁଡ଼ ପକାଇ ଦାବୁଗାଁ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ କେଲିଆ ପାପଡ଼ାହାଣ୍ଡି ସ୍ଥିତ ବାବା ନୀଳକଣ୍ଠେଶ୍ୱର ଶୈବପୀଠ ଅଭିମୁଖେ କାଉଡ଼ମାନେ ଜଳ ଭରା ଧରି ବର୍ଷାରେ ଭିଜିଭିଜି ପଦଯାତ୍ରା ଆରମ୍ଭ କରୁଥିବା ଦେଖିବାକୁ ମିଳିଥିଲା। ତେବେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ ଖାଲି ରହିଥିଲା ସମସ୍ତ ଶିବାଳୟ। ଚଳିତ ବର୍ଷ କିନ୍ତୁ କୋଭିଡ୍ କଟକଣାରେ କୋହଳ ହେବା ପରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷକ 12 ମାସରେ ଶ୍ରାବଣ ମାସର ମହିମା ଅବର୍ଣ୍ଣନୀୟ। ଭୋଲେବାବାଙ୍କ ପ୍ରିୟ ମାସ ଶ୍ରାବଣ ହୋଇଥିବା ବେଳେ ଏହି ମାସରେ ଶିବଙ୍କ ଉପାସନାର ବଡ଼ ମହତ୍ତ୍ୱ ରହିଛି।